ସତର୍କ ରହନ୍ତୁ। ସମ୍ଭାବ୍ୟ ବନ୍ୟା କବଳରୁ ପ୍ରାଣୀ ସମ୍ପଦକୁ ସୁରକ୍ଷିତ ରଖନ୍ତୁ। ବନ୍ୟା ଆସିବାର ଢେର ପୂର୍ବରୁ ଗୃହପାଳିତ ପଶୁପକ୍ଷୀଙ୍କୁ ଉଚ୍ଚା ଜାଗା କିମ୍ବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ପରି ନିରାପଦ ସ୍ଥାନକୁ ସ୍ଥାନାନ୍ତର କରନ୍ତୁ। ସ୍ଥାନାନ୍ତରଣ ସମୟରେ ଘରେ ଗଚ୍ଛିତ ଥିବା ନଡ଼ା, ପାଳ ଏବଂ ପଶୁମାନଙ୍କୁ ଖାଦ୍ୟ ଖୁଆଇବା ପାଇଁ ଆବଶ୍ୟକ ସରଞ୍ଜାମ ସାଙ୍ଗରେ ନିଅନ୍ତୁ। ସଢ଼ିଯାଇଥିବା ନଡ଼ା ଓ ପାଳ ଗାଈଗୋରୁଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। ଗୃହପାଳିତ ପ୍ରାଣୀଙ୍କୁ ଦୂଷିତ ପାଣି ପିଇବାକୁ ନ ଦେଇ ନଳକୂପର ସ୍ୱଚ୍ଛ ପାଣି ପିଇବାକୁ ଦେବାର ବ୍ୟବସ୍ଥା କରନ୍ତୁ। ଗୃହପାଳିତ ପ୍ରାଣୀଙ୍କୁ ସଂକ୍ରାମକ ରୋଗ ଦାଉରୁ ରକ୍ଷା କରିବା ପାଇଁ ଟୀକା ଓ କୃମିନାଶକ ଔଷଧ ଦେବାର ବ୍ୟବସ୍ଥା କରନ୍ତୁ। ସହାୟତା ପାଇଁ ସ୍ଥାନୀୟ ପ୍ରାଣୀ ଚିକିତ୍ସକ କିମ୍ବା 0671241431 ଓ 7205598125 ନମ୍ବରରେ ପ୍ରାଣୀପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟର କଣ୍ଟ୍ରୋଲ ରୁମ୍ ସହ ଯୋଗାଯୋଗ କରନ୍ତୁ।